ଭାଇମାନେ ନମସ୍କାର। ଭାଇମାନେ ମୁଁ ଆଜି କଳ୍ପନା ଛକରୁ ପୁରୀ ଯିବା ରାସ୍ତାରେ ଯାଉଥିବା ବେଳେ ଠିକ୍ ରବି ଟକେଜ୍ ଆଗରେ ଆଉ ସାନ୍ତରାପୁର ପାଖାପାଖି ବାଁ ପଟେ ଗୋଟେ କୋଳାହଳ ଶୁଭୁଥିଲା। କୋଳାହଳ ଦେଖି ମୁଁ ଟିକେ ଯାଇ ପହଞ୍ଚିଲି। ସେଠି କ'ଣ ଏତେ କୋଳାହଳ ହେଇଛି କ'ଣ ପାଇଁ ଦେଖିଲା ବେଳକୁ ଛେଳିମାନେ କାନ୍ଦୁଛନ୍ତି। ସବୁ ଛେଳି, ପିଲା ବଡ଼ ଛୋଟ ବଚ୍ଚା ସବୁ ଛେଳି କାନ୍ଦୁଛନ୍ତି। ଏତେ ଜୋର କାନ୍ଦୁଛନ୍ତି ଯେ ସେ ଏରିଆ କମ୍ପନ ମାନ ଶୁଭୁଛି। ଆଚ୍ଛା ଭାଇ ଦେଖିଲି, ଆଚ୍ଛା ଭାଇ ଯାଇ ପଚାରିଲି ଛେଳି, ଆଚ୍ଛା ଛେଳି ଭାଇ କ'ଣ ହେଇଛି, କାହିଁ ତୁମେ ସବୁ କାନ୍ଦୁଛ, ତୁମ ପରିବାର ସବୁ କାହିଁ କାନ୍ଦୁଛନ୍ତି? ଆଜ୍ଞା କାହିଁ କାନ୍ଦୁଛୁ, ଆମେ ସବୁ ଆଜି ମରିବାକୁ ଯାଉଛୁ। ଆରେ କାହିଁ ମରିବ ନା ଆଜ୍ଞା, କ'ଣ ଏ ମଣିଷମାନେ କାର୍ତ୍ତିକ ମାସରେ ଟୋଟାଲ ଆଇଁଷ ନ ଖାଇ ଆମକୁ ଏକା ସାଙ୍ଗରେ ହତ୍ୟା କରୁଛନ୍ତି ଆଉ ଖାଇବାକୁ ପ୍ରୟାସ କରୁଛନ୍ତି। ଆଚ୍ଛା ମୁଁ କହିଲି ଭାଇ ଆଉ କ'ଣ କରିବା, ୟାର ସମାଧାନ କ'ଣ? ନା ସମାଧାନ କ'ଣ ଭାଇ କହିବି, ଇଏ ମଣିଷମାନେ ମାନୁନାହାନ୍ତି ଆଉ କିଛି। ଟୋଟାଲ ଆମକୁ ଖାଇକି ଆମ ବଂଶ ନିପାତ କରିବାକୁ ବସିଲେଣି। ଆମେ ଭାବୁଛୁ ଯଦି ଧୀରେ ଧୀରେ ଅଳ୍ପ ଅଳ୍ପ ଖାଆନ୍ତେ ତାହେଲେ ଆମେ କିଛି ଦିନ ବଞ୍ଚି ଯାଆନ୍ତୁ। ଦୟା କରିକି ପ୍ରଭୁ। ତାପରେ ଆଉ କିଛି ଦୂର ବାଟ ଗଲା ପରେ ଆହୁରି କୋଳାହଳ ଶୁଭୁଛି। ମୁଁ ବି ସେଠାକୁ ଗଲି, ପଚାରିଲି ଏଠି କ'ଣ କୋଳାହଳ ଶୁଭୁଛି? ଦେଖିଲା ବେଳକୁ ସେଠି କୁକୁଡ଼ା ମାନେ କ୍ରନ୍ଦନ କରୁଛନ୍ତି। ସିଏ ବି ତାଙ୍କର ପିଲା ଛୁଆ ଧରିକି କାନ୍ଦୁଛନ୍ତି। ଭାଇ ଗଞ୍ଜା ଭାଇ, ତମର କ'ଣ କାମ ଏଠି, କାହିଁ କାନ୍ଦୁଛ କ'ଣ ପାଇଁ? ନା ଭାଇ କ'ଣ କରିବୁ, ସେଇ ହାଲ ଆମକୁ ଏ ମଣିଷମାନେ ମାରିବାକୁ ପଛଉନାହାନ୍ତି। ପୁରା ମାରିକି ଆମ ବଂଶ ନିପାତ କରିଦେବେ ବୋଧେ ମୁଁ ଭାବୁଛି, ସେଥିପାଇଁ ଆମେ କାନ୍ଦୁଛୁ। ଆଚ୍ଛା ତାହେଲେ କ'ଣ କରିବା? ଇଏ ତ ଆପଣଙ୍କୁ ଖାଇବେ ହିଁ ଖାଇବେ, ମଣିଷ କେବେ ବି ଛାଡ଼ିବେନି। ତାହେଲେ ୟାର ଉପାୟ? ଗଞ୍ଜା କହିଲା, ଆଚ୍ଛା ଭାଇ ଇଏ ଖାଇକି କ'ଣ ଆମକୁ ଟୋଟାଲ ନିପାତ କରିବେ? ଆରେ ଭାଇ ଧୀରେ ଧୀରେ ଖାଅ, ଆସ୍ତେ ଆସ୍ତେ ଖାଅ, କମ୍ କମ୍ ଖାଅ, ଆମେ କିଛି ଦିନ ବଞ୍ଚିଯିବୁ। ହେଲେ ବଞ୍ଚିଗଲେ ଆପଣ ଆଗାମୀ କି ଖାଇବେ। ଟିକେ ଥୟ ଧରିକି ଖାଆନ୍ତୁ, ଧୀରେ ଧୀରେ ଖାଆନ୍ତୁ। ଆଚ୍ଛା ଗଞ୍ଜା ଭାଇ, ଖାଇଲେ ତ ଖାଇଲେ, ଧୀରେ ଧୀରେ ଆଉ କମ୍ କମ୍ ଖାଇବା କ'ଣ ଦରକାର? ଖାଆନ୍ତୁ, ଯଦି ଖାଉଛନ୍ତି ଖାଆନ୍ତୁ। ନା ନାଇଁ ଆଜ୍ଞା ମରିଯିବୁ, ଆମେ ଟୋଟାଲ ମରିଯିବୁ। ଇଏ କ'ଣ ଟୋଟାଲ କ'ଣ ପାଲଟିଗଲେ ରାକ୍ଷସ? ଆଜ୍ଞା ଖାଉଥିଲେ, ଧୀରେ ଧୀରେ ଖାଉଥିଲେ। ମୁଁ ତ ଭାବୁଛି କାହିଁ କାର୍ତ୍ତିକ ମାସ ସବୁବେଳେ 12 ମାସ ଆଗ କାର୍ତ୍ତିକ ମାସ ଯେ ହେଇଯାଆନ୍ତା, ଆମେ ବଞ୍ଚିଯାଆନ୍ତୁ। ପ୍ରଭୁ ହେ ଦୟାକରି ଆମକୁ ବଞ୍ଚେଇ ଦିଅ, ପ୍ରଭୁ ବଞ୍ଚେଇ